ଭାରତ, ଯାହାକୁ ଏକ ସୁନାର ଚଢ଼େଇ କୁହାଯାଉଥିଲା, ଯାହାକୁ ଇଂରେଜମାନେ 200 ବର୍ଷ ଧରି ଲୁଟିଥିଲେ। ଯଦିଓ ଇଂରେଜମାନେ ଆମ ଭାରତକୁ ରେଳ ବ୍ୟବସ୍ଥା, ଗଣତନ୍ତ୍ର ଶାସନ, ସିଭିଲ ସର୍ଭିସ, ଆଧୁନିକ ଶିକ୍ଷା ଇତ୍ୟାଦି ଦେଇଛନ୍ତି, କିନ୍ତୁ ସେହି 200 ବର୍ଷ ଭିତରେ ଆମ ଭାରତର ଲୋକେ ଏଭଳି ନିର୍ଯାତନା ଆଉ କଷ୍ଟ ଭୋଗିଥିଲେ, ଯାହାକୁ ଶୁଣିଲେ ଆଜି ବି ପ୍ରତ୍ୟେକ ଭାରତୀୟର ରୁମ ଟାଙ୍କୁରି ଉଠେ। ତେବେ ସେହି ନିର୍ଯାତନା ଗୁଡ଼ିକ ସବୁ କ'ଣ ଥିଲା? କିପରି ଇଂରେଜମାନେ ଆମ ଭାରତୀୟମାନଙ୍କ ଉପରେ ନିଜର ହୁକୁମ ଚଲାଉଥିଲେ? ଏସବୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେଣୁକରି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଇଂରେଜମାନଙ୍କର ହୃଦୟ କେତେ ନିର୍ଦ୍ଦୟ ଥିଲା ଜାଣିବା ପାଇଁ ଆପଣଙ୍କୁ 1970 ମସିହାର ଏହି ଘଟଣାକୁ ଜାଣିବାକୁ ପଡ଼ିବ, ଯେତେବେଳେ ବଙ୍ଗଳାରେ, ମାନେ ବର୍ତ୍ତମାନର ପଶ୍ଚିମବଙ୍ଗରେ ଅକାଳ ମରୁଡ଼ି ପଡ଼ିଥିଲା। ଲୋକମାନଙ୍କ ପାଖରେ ଖାଇବା ପାଇଁ କିଛି ବି ନଥିଲା। ଲୋକମାନେ ନିଜ ଘରର ସମସ୍ତ ଜିନିଷ ବିକ୍ରି କରି ଖାଇବାକୁ ଲାଗିଲେ। ଏପରିକି ଲୋକମାନେ ମୁଠାଏ ଚାଉଳ କିଣିବା ପାଇଁ ନିଜ ଛୁଆକୁ ବିକ୍ରି କରିବାକୁ ମଧ୍ୟ ପଛେଇଲେ ନାହିଁ। ଭୋକ ବିକଳରେ ବିଭିନ୍ନ ଜାଗାରେ ଲୋକମାନେ ମରିବାକୁ ଲାଗିଲେ। କିନ୍ତୁ ଏପରି ପରିସ୍ଥିତିରେ ବଙ୍ଗଳାର ଗଭର୍ଣ୍ଣର ୱାରେନ୍ ହେଷ୍ଟିଙ୍ଗସ୍ ଲୋକମାନଙ୍କ ଠାରୁ ଦୁଇ ଗୁଣ କର ବା ଟ୍ୟାକ୍ସ ଆଦାୟ କରିବେ ବୋଲି ଆଦେଶ ଦେଲେ ଏବଂ ଚାଷ ଜମି ଉପରେ 10% ଅଧିକ ଟ୍ୟାକ୍ସ ଲଗାଇଲେ। ଯେଉଁମାନେ ଟ୍ୟାକ୍ସ ଦେବାକୁ ଅସମର୍ଥ ହେଲେ, ସେମାନଙ୍କୁ ସିପାହୀ ଲଗେଇ ମାଡ଼ ମରାଗଲା ଆଉ ଯେଉଁମାନେ ଏହାର ବିରୋଧ କଲେ, ସେମାନଙ୍କୁ ଜୀବନରୁ ମାରି ଦିଆଗଲା। ଜୀବନ ବିକଳରେ ଲୋକମାନେ ନିଜର ଘର ବାଡ଼ି ସବୁ ବିକ୍ରି କରି ଟ୍ୟାକ୍ସ ଭରିଦେଲେ ସିନା, କିନ୍ତୁ ସେମାନଙ୍କ ପାଖରେ ଆଉ କିଛି ବି ନଥିଲା। ଖାଇବା ପାଇଁ ଗୋଟେ ଦାନା ବି ନଥିଲା। ଖାଦ୍ୟର ଅଭାବରେ ବହୁତ ଲୋକ ମରିବାକୁ ଲାଗିଲେ। ଯେତେବେଳେ ଏହି ଘଟଣାର ଫାଇଲ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲଙ୍କ ପାଖକୁ ପଠାଗଲା, ତ ସେ କହିଲେ ଯେ ତାଙ୍କୁ ଭାରତୀୟ ଲୋକ ପସନ୍ଦ ନୁହଁ। ଆଉ ସେ ସେହି ଫାଇଲ ଫେରାଇ ଦେଇ ଲେଖିଲେ, ଯଦି ପରିସ୍ଥିତି ଏତେ ଗମ୍ଭୀର ହୋଇଛି, ତାହେଲେ ଏଯାଏଁ ଗାନ୍ଧୀର ମୃତ୍ୟୁ କ'ଣ ପାଇଁ ଘଟିନି? ଏହି ପ୍ରସଙ୍ଗ ଆମକୁ ଦର୍ଶାଇଥାଏ ଯେ ଇଂରେଜମାନଙ୍କ ହୃଦୟ କେତେ ନିର୍ଦ୍ଦୟ ଥିଲା। ଇଂରେଜମାନେ ଆମ ଭାରତୀୟମାନଙ୍କୁ ନିଜର ଚାକର ବୋଲି ଭାବୁଥିଲେ ଆଉ ଚାକର ରଖିବାର ସଉକ ମଧ୍ୟ ସେମାନେ ଆମ ରାଜା ମହାରାଜାଙ୍କ ଠାରୁ ହିଁ ଶିଖିଥିଲେ। 1800 ମସିହା ବେଳକୁ ଯେତେବେଳେ ଦେଶର ବିଭିନ୍ନ ସ୍ଥାନରେ ଲୋକମାନେ ଆନ୍ଦୋଳନ କରିବାକୁ ଲାଗିଲେ, ତ ଇଂରେଜ ଅଫିସରମାନଙ୍କୁ ପୁରା ସ୍ୱାଧୀନତା ଦେଇ ଦିଆଗଲା ଯେ ସେମାନେ ଯାହାକୁ ଚାହିଁବେ, ଯେତେବେଳେ ଚାହିଁବେ, ସେଇଠି ଗୁଳି କରି ମାରିପାରିବେ। ଯାହାର ପରିଣାମ ଏହା ହେଲା ଯେ ଇଂରେଜମାନେ ଯାହାକୁ ଚାହିଁଲେ ତାକୁ ଉଠେଇ ଆଣିଲେ ଆଉ ଟର୍ଚର କଲେ। ବହୁତ ଲୋକଙ୍କୁ ଜୀବନରୁ ମାରି ଦିଆଗଲା। ବହୁତ ଲୋକଙ୍କୁ ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିଲା। କେତେକ ଲୋକଙ୍କୁ ଫାଶୀରେ ଝୁଲାଇ ଦିଆଗଲା ଆଉ କେତେକ ଲୋକଙ୍କୁ କଳାପାଣି ଜେଲ୍ ପଠାଇ ଦିଆଗଲା। 1919 ମସିହାରେ ଜାଲିଆନାୱାଲାବାଗ ଠାରେ ହଜାର ହଜାର ଲୋକଙ୍କୁ ଗୁଳି କରି ହତ୍ୟା କରାଗଲା। ଆଉ ଆମକୁ ଆମର ଏହି ଇତିହାସ କଦାପି ଭୁଲିବା ଉଚିତ ନୁହେଁ। କ'ଣ ଆପଣ ଇଂରେଜ ଶାସନ ବିଷୟରେ ଅଧିକ କଥା ଜାଣିବାକୁ ଚାହୁଁଛନ୍ତି? ଯଦି ହଁ, ତେବେ କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଏକ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।